ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଡିସ୍କସନ୍ କରିବା ବହୁତ ସାରା ଟପିକ୍ ଉପରେ, ଯେମିତିକି ସାର୍ OSSTETର ପାସ୍ ମାର୍କ ଆମର ବଢ଼ିଗଲା କି? ସାର୍ ଆମେ ଗୁଗୁଲରେ ସର୍ଚ୍ଚ କରିଦେଉଛୁ, ସାର୍ ଗୁଗୁଲରେ ସର୍ଚ୍ଚ କରିଦେଉଛୁ, ଗୁଗୁଲରେ ସର୍ଚ୍ଚ କଲେ ସାର୍ 60% ଦେଖାଉଛି, ନମ୍ବର 1। ନମ୍ବର 2, OSSCର ବହୁତ ସାରା ଭେକେନ୍ସି ସମ୍ପର୍କରେ, ତାପରେ OSSTETର ଆନ୍ସର୍ କି କେବେ ଆସିବ, ସାର୍ ଜୁନିୟର ଟିଚର ଯେଉଁ କେସ୍ ହେଇଛି ତା ସମ୍ପର୍କରେ କିଛି କୁହନ୍ତୁ, OSSSC ସମ୍ପର୍କରେ ଡିସ୍କସନ୍ କରିବା, CUCET B.Ed, M.Ed, PG ତା ସମ୍ପର୍କରେ, ଇଗ୍ନୋର ଆପଣଙ୍କର ଆଡ଼ମିସନ୍ ତା ସମ୍ପର୍କରେ ମଧ୍ୟ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ। ଆପଣମାନେ ଖାଲି ଟିକେ ହେଳା କରିଦେଉଛନ୍ତି, ସାଙ୍ଗମାନଙ୍କୁ ଲାଇକ୍ ଆଉ ସେୟାର କରିକି ଜଣାଉନାହାନ୍ତି, ଯାହାଫଳରେ ସାଙ୍ଗମାନେ ଜାଣିପାରୁନାହାନ୍ତି ଆଉ ଖାଲି ମେସେଜ ଉପରେ ଖାଲି ମେସେଜ କରୁଛନ୍ତି, ସାର୍ ବଢ଼ିଗଲା ବଢ଼ିଗଲା, କ'ଣ କରିବୁ କ'ଣ ନାହିଁ। ତ ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ଜଣାଇଦେବେ, ଯେଉଁଦ୍ୱାରା କି ସବୁ ସାଙ୍ଗମାନେ ଜାଣିପାରିବେ ଆଉ ତାଙ୍କର ଡାଉଟ୍ ବୋଲି କିଛି ରହିବନି। ଠିକ୍ ଅଛି? ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ ବର୍ତ୍ତମାନ ପଢ଼ୁଛନ୍ତି ନା, ମାନେ ଦେଖନ୍ତୁ, ସିଲାବସ୍ ଆମର ବର୍ତ୍ତମାନ 29 ଟାଇମ୍ସ, 29 ଥର କଭରେଜ୍ ଆମର ଆରମ୍ଭ ହେଇଛି ଗତକାଲି ପାଖରୁ। ଠିକ୍ ଅଛି? 28 ଥର ଅଲରେଡ଼ି ଆମେ ସିଲାବସ୍ କଭରେଜ୍ କରିଦେଲେଣି। ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ସକାଳ 7ଟାରୁ ଆପଣମାନେ 10ଟା ପର୍ଯ୍ୟନ୍ତ, ଦିନ 3ଟାରୁ 4ଟା, ସନ୍ଧ୍ୟା 5:30ରୁ 8ଟା ପର୍ଯ୍ୟନ୍ତ ଲାଇଭ୍ କ୍ଲାସ୍ ଆପଣମାନେ କରିପାରିବେ। ଠିକ୍ ଅଛି? ଆଗ ଆପଣଙ୍କର ଡିସ୍କସନ୍ କରିବା, ଆପଣଙ୍କର ଆଉ କ'ଣ ଆଗ ଆପଣଙ୍କ ଡିସ୍କସନ୍ କରିବା। ନମ୍ବର 1, ସାର୍ OSSTET ସମ୍ପର୍କରେ, କାହିଁକିନା ଆପଣଙ୍କର ସବୁଠାରୁ ଫେଭରାଇଟ୍ ଟପିକ୍ ହେଉଛି OSSTET। ଆପଣମାନେ ଖାଲି ଗୁଗୁଲରେ ଯାହା ବାହାରିଲା, XYZ କିଛି ବି ଖାଲି ସର୍ଚ୍ଚ ମାରି ଦେଉଛନ୍ତି, OSSTET pass mark 60% ଦେଖାଉଛି, ୟାକୁ ଦେଖିକି ଆପଣ ଡେଉଁଛନ୍ତି। ଆରେ ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ୱେବସାଇଟ୍? ଏଇଟା ଆପଣମାନେ ଦେଖୁଛନ୍ତି ଯେ ଦେଖିବେ ନା। OSSTET ପରୀକ୍ଷା କେଉଁମାନେ ଦିଅନ୍ତି? B.Ed ପିଲାମାନେ। B.Ed ଆପଣମାନେ ପଢ଼ୁଛନ୍ତି, ବଡ଼ ବଡ଼ ଛୁଆ ହେଲେଣି, ଯାହା ପାରି ତାହା ଆପଣଙ୍କର କିଛି ବି ମେନସନ୍ ଅଛି ଆପଣମାନେ ଦେଖିଦେଉଛନ୍ତି। ଆପଣମାନଙ୍କର ୱେବସାଇଟ୍ ଜାଣିଛନ୍ତି ନା, BSE Odisha. ଆପଣମାନେ ସର୍ଚ୍ଚ କରିବେ ଗୁଗୁଲରେ ଆପଣଙ୍କର OSSTET notification 2023 BSE Odisha, ଯେଉଁ ୱେବସାଇଟ୍ଟି ପ୍ରଥମ PDFଟି ଆସିବ, ୟାକୁ ଓପେନ୍ କରିବେ କ୍ଲିଅରଲି ପରା। ଏଇଟା ଏବେ ନୁହେଁ, 2019 ମସିହାରେ ହିଁ ଆପଣଙ୍କର କରିଦିଆଗଲା। 2019 ଭାବି ଦିଅନ୍ତୁ, 21 ପରେ ପରେ ଆପଣଙ୍କର କରିଦିଆଗଲା। ଠିକ୍ ଅଛି ନା? ଭଲସେ ଦେଖନ୍ତୁ, ଯଦି ଆପଣମାନେ ST କିମ୍ବା SC କିମ୍ବା SEBC କିମ୍ବା ଦିବ୍ୟାଙ୍ଗ, ଆପଣଙ୍କର ପାସ୍ ମାର୍କ ହେଉଛି କେବଳ ଆଉ କେବଳ 53 ମାର୍କ। ଯଦି ଆପଣ ଖାଲି 53 ମାର୍କ ରଖିବେ ନା, ଆପଣମାନେ ପାସ୍ ହେଇଯିବେ, ବୁଝିଲେ? ଆଉ ଜେନେରାଲ ପିଲାଙ୍କର ପାସ୍ ମାର୍କ ହେଉଛି 68 ମାର୍କ। ମନେ ରଖନ୍ତୁ, OSSTET ଖାଲି କ୍ୱାଲିଫାଇ କରିବାର ଅଛି, ୟା ମାର୍କ ଅନୁସାରେ ଆପଣଙ୍କୁ ଚାକିରି ମିଳିବ ନାହିଁ। କେବଳ କ୍ୱାଲିଫାଇ କରିବାର ଅଛି, ଆଉ କିଛି ନୁହେଁ। ଆଉ ଯେଉଁମାନେ B.Ed already complete କରିଛନ୍ତି ନା, B.Ed already complete କରିଛନ୍ତି ଆଉ OSSTET ପରୀକ୍ଷା ଏଥର ଦେଇଛନ୍ତି କିମ୍ବା ଆପଣଙ୍କର ପାସ୍ କରିଛନ୍ତି, ସେମାନେ SSB apply କରିଦିଅନ୍ତୁ, ଏବେ ହିଁ ଆପ୍ଲାଏ କରନ୍ତୁ। ୟାର କ୍ଲାସ୍ ଡେଲି ଆପଣଙ୍କ ପାଇଁ ହେଉଛି। 7 ଫେବୃଆରୀ ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଏଇଟା ହେଉଛି ଆପଣଙ୍କର ୱେବସାଇଟ୍, ଏ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ହେଲା? ସାଙ୍ଗମାନଙ୍କୁ ଜଣେଇବେ, ଆପଣମାନେ ଜଣାଉନାହାନ୍ତି, ସେୟାର କରିକି ଜଣାନ୍ତୁ ସବୁ ସାଙ୍ଗଙ୍କୁ, ଡାଉଟ୍ ତାଙ୍କର ବହୁତ ରହୁଛି। ହେଲା, ବୁଝିଗଲେ ନା? ଆଉ ଲାଇଫ୍ ଟାଇମ୍ ଆପଣଙ୍କର ଭ୍ୟାଲିଡିଟି ଆପଣଙ୍କର ପୁରା ଲାଇଫ୍ ଟାଇମ୍ ଅଟେ। ଠିକ୍ ଅଛି? କିନ୍ତୁ OTETର କ'ଣ ହୁଏ ନା, OTETରେ ଯଦି ଆପଣ କହିବେ, ଭଲସେ ଦେଖନ୍ତୁ, OTETର ପାସ୍ ମାର୍କ ହେଉଛି ଆପଣଙ୍କର ST, SC ଆଉ SEBC ପିଲାଙ୍କର OTET ତାଙ୍କର ହେଉଛି 75 ମାର୍କ, ଆଉ ଜେନେରାଲ ପିଲାଙ୍କର 90 ମାର୍କ। ଏଇଟା OTET। ଏଇଟା ହେଉଛି ଆପଣଙ୍କର OSSTET। ST, SC, SEBC ଦିବ୍ୟାଙ୍ଗ କେବଳ 53 ମାର୍କରେ ପାସ୍, 68 ମାର୍କ ହେଉଛି ଜେନେରାଲ ପିଲାଙ୍କର, ଆଉ ଭ୍ୟାଲିଡିଟି ଆପଣଙ୍କର ଲାଇଫ୍ ଟାଇମ୍। ବୁଝିଗଲେ ନା? ପୁଣି ଡାଉଟ୍ ଆପଣଙ୍କର ରହିବ ବୋଲେ ଆଉ କେହି କିଛି କରିହେବନି। ଆପଣଙ୍କର କିଛି ବି ଆପଣଙ୍କର କେଉଁଠି ବି ଦେଖିଦେଉଛନ୍ତି, ଆପଣମାନେ ପଳେଇ ଆସୁଛନ୍ତି। ହେଲା, ନମ୍ବର 1। ନମ୍ବର 2, ସାର୍ ଆନ୍ସର୍ କି କେବେ ଆସିବ? ଦେଖନ୍ତୁ, ଆନ୍ସର୍ କି ଆପଣଙ୍କର ଗତ ୱିକ୍ରେ ବହୁତ ସାରା ଛୁଟି ଥିଲା, ଏଇ ୱିକ୍ରେ ଆପଣଙ୍କର ଆଜି ଆଉ କାଲି ରହିଛି। ଆଜି ଆଉ କାଲି ଭିତରେ ଆସିଲେ ଆସିଯିବ, ନହେଲେ 26 ତାରିଖ ତ ଏମିତି ବି ଛୁଟି, 27 ତାରିଖ ଏମିତି ବି ଆପଣଙ୍କର ଛୁଟି ଅଛି। ତ ଆସିବ ହେଲେ ଆଜି କିମ୍ବା କାଲି ମଧ୍ୟରେ ଆସିଯାଇପାରେ। ଆପଣମାନେ ୱେଟ୍ କରନ୍ତୁ, ଯେମିତି ଆସିଯିବ ନା, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ ଆମର 1,74,000ରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ଜଏନ୍ ହେବେ। କୌଣସି ବି ଫେକ୍ ଗ୍ରୁପ୍ରେ ଜଏନ୍ ହେବେନି, ଯେଉଁଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଏଇ ନମ୍ବରକୁ ସେଭ୍ କରନ୍ତୁ, 8895154969। ଏଇ ନମ୍ବରରେ ଆପଣ ଖାଲି ହ୍ୱାଟ୍ସଅପ୍ରେ ହାଇ ଲେଖିଦେବେ, ଆପଣଙ୍କୁ ମୋତେ ପର୍ସନାଲ୍ ମେସେଜ୍ କରିବାର ଲିଙ୍କ୍ ମିଳିଯିବ, ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ, କେମିତି ସବସ୍କ୍ରିପସନ୍ ନେବେ, କେମିତି କ୍ଲାସ୍ କରିବେ ତାହା ବି ଆପଣଙ୍କୁ ମିଳିଯିବ। ଠିକ୍ ଅଛି, OSSTET କଥା ଆପଣଙ୍କର ଗଲା, ମୁଁ ଆପଣଙ୍କୁ କ୍ଲିଅରଲି କହିଦେଲି। ଏବେ ନେକ୍ସଟ ଜୁନିୟର ଟିଚର। ଦେଖନ୍ତୁ, ଜୁନିୟର ଟିଚର ଯେଉଁ କେସ୍ ହେଇଛି ତାର ହିୟରିଂ ବର୍ତ୍ତମାନ ବି ଆପଣଙ୍କର ଚାଲିଛି। ଆପଣମାନେ ୟୁଟ୍ୟୁବରେ ମଧ୍ୟ ଲାଇଭ୍ ଆପଣଙ୍କର ଦେଖିପାରିବେ, ଲାଇଭ୍ ଷ୍ଟ୍ରିମ୍ ଆପଣଙ୍କର ଚାଲିଛି। ଓଡ଼ିଶା ହାଇକୋର୍ଟ ଲାଇଭ୍ ଷ୍ଟ୍ରିମ୍ ମାରିବେ, ଦେଖିବେ ଆପଣଙ୍କର ଚାଲିଛି। ହିୟରିଂରେ କ'ଣ ଆପଣଙ୍କର ଆସୁଛି କ'ଣ ନାହିଁ ତା ସମ୍ପର୍କରେ ମୁଁ ଆପଣଙ୍କୁ ଯେମିତି ଆସିବ ଆପଣଙ୍କୁ ଭିଡ଼ିଓ ବନେଇକି ଜଣେଇଦେବି। ଠିକ୍ ଅଛି, ଜୁନିୟର ଟିଚର କଥା ଆପଣଙ୍କର ଗଲା। ଏବେ ନେକ୍ସଟ ଯଦି ଆପଣମାନେ ଦେଖନ୍ତୁ OSSSC ହେଲା, ବର୍ତ୍ତମାନ ଆମର OSSSCର ଯେଉଁ RI, ARI, ଅମିନ୍, ଅଙ୍ଗନବାଡ଼ି ସୁପରଭାଇଜର ତାର ଅନଲାଇନ୍ ଆପ୍ଲାଏ ଚାଲିଛି। ବଟ୍ ଆପଣମାନେ ଯେମିତି ୱେବସାଇଟ୍କୁ ଯାଉଛନ୍ତି, ନେଟ୍ କ୍ୟାଫେକୁ ଯାଉଛନ୍ତି, ଏତେ ଥଣ୍ଡା ଥଣ୍ଡା ପାଗରେ, ବର୍ଷା ପାଗରେ ଯାଉଛନ୍ତି ଆଉ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରୁଛନ୍ତି, କିନ୍ତୁ ଶୋ କରୁନି। କାହିଁକି ନା ବର୍ତ୍ତମାନ ବନ୍ଦ କରାହେଇଛି 24 ତାରିଖ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ। ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି 22 ତାରିଖ ହେବ ବୋଲି, କାହିଁକିନା ୱେବସାଇଟ୍ରେ ଶୋ କରୁଥିଲା। ତ ଆଜି ଯେତେବେଳେ ମୁଁ ଭିଡ଼ିଓ ବନାଉଛି ଏବେ ଶୋ କରୁଛି ଯେ 24 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ନାହିଁ, ଆଜି ପର୍ଯ୍ୟନ୍ତ ଆପଣମାନେ କରିପାରିବେ ନାହିଁ। ଠିକ୍ ଅଛି, ଏଠି ଦେଖନ୍ତୁ 11 AM ଲେଖିଛି, ବଟ୍ ବର୍ତ୍ତମାନ ବି ହେଉନି। ତ ଆପଣମାନେ ଟ୍ରାଏ କରିବେ ଆସନ୍ତାକାଲି, ଆଗ ନେଟ୍ କ୍ୟାଫେ ବଗେରା ଯିବେନି, ଆଗ ଚେକ୍ କରିବେ ଏଇ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଯଦି ଶୋ କଲା, ଦେନ୍ ଆପଣମାନେ ଆସନ୍ତାକାଲି 25 ତାରିଖରୁ ଆପ୍ଲାଏ କରିପାରିବେ। ଯେଉଁମାନେ ଅଲରେଡ଼ି କରିଛନ୍ତି ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁମାନେ କରିନାହାନ୍ତି RI, ARI, ଅମିନ୍, ଅଙ୍ଗନବାଡ଼ି ସୁପରଭାଇଜର, ସେମାନେ ଆସନ୍ତାକାଲି ପାଖରୁ କରିପାରିବେ। ଠିକ୍ ଅଛି, ସାଙ୍ଗମାନଙ୍କୁ ଜଣେଇ ଦିଅନ୍ତୁ। ସାଙ୍ଗମାନେ ବେକାର ବେକାର ୱେବସାଇଟ୍କୁ ବାରମ୍ବାର ଚେକ୍ କରୁଛନ୍ତି, ତାପରେ ନେଟ୍ କଫେକୁ ଯାଉଛନ୍ତି, ହଇରାଣ ହେଉଛନ୍ତି, କାଇଣ୍ଡଲି ଜଣେଇଦେବେ। OSSSC ଗଲା। SSBର PGT ସମ୍ପର୍କରେ, ସରି TGT ସମ୍ପର୍କରେ କହିଲି, ଆପ୍ଲାଏ କରିଦିଅନ୍ତୁ ଆପଣଙ୍କର। ନେକ୍ସଟ ଆପଣଙ୍କର ଯିବା, ଦେଖନ୍ତୁ ନେକ୍ସଟ ହେଉଛି ଆପଣଙ୍କର OSSC। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଏବେ 6ଟି ଭେକେନ୍ସି ପାଇଁ ଅନଲାଇନ୍ ଆପ୍ଲାଏ ଚାଲିଛି। ଯଦି ଆପଣ ଖାଲି ଗ୍ରାଜୁଏସନ୍ ପାସ୍ କରିଛନ୍ତି ନା, ସବୁ ଜବ୍ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା ଏଇଟା ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍, ଏଇଟା ତ ଆପଣଙ୍କର PG ଲେଭେଲ୍ର ଦରକାର ନାହିଁ। ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଖାଲି +3 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। SI ଖାଲି +3 ପାସ୍ କରିଥିଲେ, CGL specialist ଖାଲି +3 ପାସ୍ ଆପଣଙ୍କର ଦରକାର, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଖାଲି +3 ପାସ୍, ଖାଲି +3 ପାସ୍ କରିଥିଲେ OSSCରେ ବର୍ତ୍ତମାନ 6ଟି ଭେକେନ୍ସି ପାଇଁ ଅନଲାଇନ୍ ଆପ୍ଲାଏ ଚାଲିଛି। କାଇଣ୍ଡଲି ଆପ୍ଲାଏ କରିଦିଅନ୍ତୁ, ବିଲକୁଲ ଫ୍ରି, କୌଣସି ଟଙ୍କା ପଡ଼ିବନି, କାଇଣ୍ଡଲି ଆପ୍ଲାଏ କରନ୍ତୁ। ହେଲା, OSSC ଗଲା। ଏବେ ନେକ୍ସଟ ଆପଣଙ୍କୁ ଡିସ୍କସନ୍ କରିବା CUCET ସମ୍ପର୍କରେ। ଠିକ୍ ଅଛି, ଦେଖନ୍ତୁ ଆପଣମାନେ ଆକ୍ଚୁଆଲି ବହୁତ ଜିନିଷ ଟିକେ ଅବୁଝା ରହୁଛନ୍ତି, ମୁଁ ଆପଣଙ୍କୁ ବୁଝେଇ ବୁଝେଇ ଥକିଗଲେ ବି ଆପଣମାନେ ଦେଖୁନାହାନ୍ତି। ଏଇ ଥାମ୍ବନେଲ୍ ଗୁଡ଼ାକୁ ଦେଖିବ ନାରେ ଦେଖ। ଠିକ୍ ଅଛି, ଆଉ ଯଦି ଆପଣ BEd ପରୀକ୍ଷାରେ କିମ୍ବା CUCET BEd ପରୀକ୍ଷାରେ ନା ବାଇ ଡିଫଲ୍ଟ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, BEd ପାଇଁ ୟୁଟ୍ୟୁବରେ ସର୍ଚ୍ଚ କରିବେ BEd planning video by Laxmidhar sir. July ମାସରୁ ଆମର କ୍ଲାସ୍ ଆରମ୍ଭ ହୋଇଛି, ସିଲାବସ୍ 9 ଥର ଆମର କଭରେଜ ଚାଲିଛି, ଏବେ 9 ଥର ଗତକାଲି ପାଖରୁ ଆପଣଙ୍କର ଷ୍ଟାର୍ଟ ହେଇଛି। ଏଇ ପ୍ଲାନିଂ ଭିଡ଼ିଓକୁ ଆଗ ଦେଖିବେ, ଯେମିତି ମୁଁ ଆପଣଙ୍କୁ କହିଛି ପଢ଼ିବା ପାଇଁ ନା ସେମିତିକା ୱେରେ ପଢ଼ନ୍ତୁ, ବାଇ ଡିଫଲ୍ଟ ଆପଣଙ୍କର BEd qualify ହେଇଯିବ। ସିଟି ପାଇଁ ମଧ୍ୟ CT planning video by Laxmidhar sir ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ ଆପଣମାନେ ଯେମିତି ୟୁଟ୍ୟୁବରେ ଯିବେ, ଏଇ ଥାମ୍ବନେଲ୍ଟାକୁ ଦେଖନ୍ତୁ। ହେଲା, ଏଇଟା ହେଉଛି ଆପଣଙ୍କର CUCET BEdର ଡିଟେଲ୍ଡ ଆପଣଙ୍କର ପ୍ଲାନ୍ ଆପଣଙ୍କର। ଠିକ୍ ଅଛି, ତାପରେ କେମିତି ଆପ୍ଲାଏ କରିବେ ତାର ଭିଡ଼ିଓ ହେଉଛି ଆପଣଙ୍କର ଏଇଟା। ଏବେ ଏଇଠି ଦେଖିକି ଆପଣମାନେ ଟିକେ ବାୟା ହେଉଛନ୍ତି, ସାର୍ ଆମେ ସବୁ ୟୁନିଭର୍ସିଟି ମାନଙ୍କରେ ପାଇଯାଉଛେ ସି ଯେଉଁ PQP03 ପାଇଯାଉଛେ, କିନ୍ତୁ ସାର୍ ଆମର କୋରାପୁଟ ହେଇଗଲା, ଝାଡ଼ଖଣ୍ଡ ହେଇଗଲା, ହରିୟାଣା ହେଇଗଲା, ସେଥିରେ ସାର୍ ଦେଖଉନି, କ'ଣ କରିବୁ? ମାନେ କହି କହି ଥକିଗଲେ ବି ଆପଣମାନେ ଦେଖିବେନି କିମ୍ବା କିଛି ହେବନି। ଆଜି ଲାଷ୍ଟ ଡେଟ୍ ଅଛି, କାଇଣ୍ଡଲି ଆପ୍ଲାଏ କରନ୍ତୁ। ଭଲସେ ଦେଖନ୍ତୁ, ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ CUET PG, ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ CUET PG। ମନେ ରଖନ୍ତୁ PG ପାଇଁ ବି ଆପ୍ଲାଏ ଚାଲିଛି, BEd ପାଇଁ ବି, MEd ପାଇଁ ବି। ସାର୍ BEd କେତେ ବର୍ଷ? 2 ବର୍ଷିକିଆ BEd ଆପଣଙ୍କର CUET ରହିଛି। ସାର୍, CUET କହିଲେ କ'ଣ? ଯେତିକି ବି ଭାରତରେ ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି ନା, 10,000ରୁ ଅଧିକ ସିଟ୍ ପାଇଁ ଆପଣମାନେ ବିଏଡ଼୍ ପଢ଼ିପାରିବେ, ଏମ୍ଏଡ଼୍ ପଢ଼ିପାରିବେ, BHED ବି ବୋଧେ ଅଛି, ଦେଖିଦେବେ ହେଲା। ତାପରେ PET ମଧ୍ୟ ରହିଛି, PG ମଧ୍ୟ ରହିଛି। କେଉଁମାନେ କରିପାରିବେ? ଯେଉଁମାନେ ଅଲରେଡ଼ି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ରେ ଅଛନ୍ତି। ସାର୍, ପରୀକ୍ଷା କେବେ ହେବ? ମାର୍ଚ୍ଚ ମାସରେ ହେବ। ସାର୍, ଆମର ପରୀକ୍ଷା ଆମର +3 ଫାଇନାଲ୍ ଇୟର୍ ସରିନଥିବ? ନୋ ପ୍ରୋବ୍ଲେମ୍, ଆପଣମାନେ ପରୀକ୍ଷା ଦେଇପାରିବେ। କେମିତି ଆପ୍ଲାଏ କରିବେ ତାର ଭିଡ଼ିଓ ମୁଁ କହିଦେଲି। ଏଇଟା ହେଉଛି ଆପଣଙ୍କର ଆପ୍ଲାଏ ଭିଡ଼ିଓ, ୟାକୁ ଦେଖି ଦେଖି ଆପ୍ଲାଏ କରିବେ। ଏବେ ଆପଣମାନେ ଯେଉଁ ପ୍ରଥମ ୱେବସାଇଟ୍କୁ କ୍ଲିକ୍ କରିବେନି, ଏଇ ଯେଉଁ ସେକେଣ୍ଡ ୱେବସାଇଟ୍ଟା, ୟା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଯେଉଁ ରହିଲା pgcuet.samarth, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏବେ ଦେଖନ୍ତୁ, ଏଇଠି ଇନଫର୍ମେସନ୍ ବୁଲେଟିନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ନୋଟିଫିକେସନ୍ଟି ଓପେନ୍ ହେଇଯିବ। ଏଇଠି ଦେଖିଦେବେ, ଆପଣଙ୍କର ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେଲେ ମୁଁ କହିପାରିବେନି, ବଟ୍ ବର୍ତ୍ତମାନ କଥା ମୁଁ କହୁଛି ଯେ ବର୍ତ୍ତମାନର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର, ଲାଷ୍ଟ ଡେଟ୍ ଦେଖନ୍ତୁ ରହିଛି ଆପଣଙ୍କର ନେକ୍ସଟ 24 ତାରିଖ, ବର୍ତ୍ତମାନ ପର୍ଯ୍ୟନ୍ତ ରହି 24 ତାରିଖ। ବଟ୍ ବଢ଼ିଲେ କହିହେବନି, ବଢ଼ିବ ହେଲେ। ଆପ୍ଲାଇ ଫି, ଏଗୁଡ଼ା ହେଉଛି ଆପ୍ଲାଇ ଫି, ଆପଣମାନେ ଦେଖିଦେବେ। ତାପରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଆପଣଙ୍କର 7 ମାର୍ଚ୍ଚ ପାଖରୁ, ଆଉ ପରୀକ୍ଷା ଆପଣଙ୍କର 11 ମାର୍ଚ୍ଚରୁ 28 ମାର୍ଚ୍ଚ ମଧ୍ୟରେ ହେବ। ଯଦି ଆପ୍ଲାଇ କଲା ସମୟରେ କିଛି ବି ଭୁଲ କରିଛନ୍ତି, 27 ଜାନୁଆରୀରୁ 29 ଜାନୁଆରୀ ମଧ୍ୟରେ ତାକୁ ଠିକ୍ କରିପାରିବେ। ବଟ୍ ଡେଟ୍ ବଢ଼ିଲେ କହିହେବନି, ମୁଁ ଆପଣଙ୍କୁ ଜଣାଇଦେବି। ବର୍ତ୍ତମାନ ଲାଷ୍ଟ ଡେଟ୍ ଆଜି ଅଟେ। ଏବେ ଆପଣମାନେ ଏଇଠି କ୍ଲିକ୍ କରିବେ, ଦେଖନ୍ତୁ ୟୁନିଭର୍ସିଟିଜ୍। ୟୁନିଭର୍ସିଟିଜ୍ ଉପରେ କ୍ଲିକ୍ କଲେ ଏବେ ଆପଣମାନେ ଚେକ୍ କରିବେ, ଗୋଟେ ଗୋଟେ ଚେକ୍ କରିବେ। ଧରାଯାଉ ମୁଁ ଆପଣଙ୍କୁ ଆଗ ଓଡ଼ିଶା ଦେଖାଉଛି। ଦେଖନ୍ତୁ, ଲେଖା ହେଇଛି ନା ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ୟା ଉପରେ କ୍ଲିକ୍ କରିବେ। ଯେମିତି ଆପଣ ୟା ଉପରେ କ୍ଲିକ୍ କରିବେ ନା, ଆପଣ ବିଏଡ଼୍ କରିବେ ତ ସେଇଠି ଆପଣଙ୍କର ବିଏଡ଼୍ ଶୋ କରିବନି। କ'ଣ ଶୋ କରିବ? ଏଜୁକେସନ୍ ଶୋ କରିବ। ଏବେ ପିଲାମାନେ ବାୟା, କ'ଣ ବାୟା ହେଉଛନ୍ତି? ସାର୍, ଆମେ ତ ସାଇନ୍ସ ଛୁଆ, ଏଜୁକେସନ୍ରେ କ'ଣ ପାଇଁ କରିବୁ? ଆରେ, ବିଏଡ଼୍ର ଫୁଲ୍ ଫର୍ମ ପୁରା ବ୍ୟାଚଲର୍ ଅଫ୍ ଏଜୁକେସନ୍। ତ ଏଜୁକେସନ୍ ମାନେ ସେମାନେ ଭାବୁଛନ୍ତି ବୋଧେ ଏଜୁକେସନ୍ରେ PG କରିବେ। ଆରେ, ସେଇ ବିଏଡ଼୍ଟା ହିଁ ଆମର ହରିୟାଣା ହେଇଗଲା, କୋରାପୁଟ ହେଇଗଲା, ଝାଡ଼ଖଣ୍ଡ ହେଇଗଲା, ସେଇଠି ବିଏଡ଼୍ ନ ଆସିକି ଏଜୁକେସନ୍ ଆସିବ। ଏପଟେ ପୁରା କୋଡ଼୍ ଲେଖା ହେଇଛି। ଆଉ ଏଇଟାକୁ କ୍ଲାରିଫାଇ କରିବା ପାଇଁ ଆପଣମାନେ ଦେଖିବେ, ଆମର କୋରାପୁଟ ୟୁନିଭର୍ସିଟି ବାଲା ନା, ତାଙ୍କୁ କ୍ଲାରିଫିକେସନ୍ ଦେବା ପାଇଁ ପଡ଼ୁଛି। ମାନେ କ'ଣ, ପିଲାମାନଙ୍କୁ ବୁଝେଇଲେ ବି ଥକିଯିବେ। ଦେଖନ୍ତୁ, ଯେମିତି CUO କୋରାପୁଟର ଅଫିସିଆଲ ୱେବସାଇଟ୍କୁ ଯିବେ ହେଲା, ଏଇଠି ଦେଖନ୍ତୁ ଆପଣଙ୍କର, ଏଇଠି ଦେଖନ୍ତୁ ହେଲା, ଏଇଠି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଆପଣଙ୍କର ଚାହିଁବି। ଆଡ଼ମିସନ୍ ଉପରେ କ୍ଲିକ୍ କଲେ, CUET PG ଉପରେ କ୍ଲିକ୍ କଲେ, ଦେଖନ୍ତୁ, କ୍ଲିକ୍ କଲେ ଏଇଟା ଦେଖନ୍ତୁ, ଏଇଠି ଲେଖା ହେଇଛି କ'ଣ ନା ଆପ୍ଲିକେସନ୍ ଗାଇଡ଼ଲାଇନ୍ ଲେଖା ହେଇଛି। ୟା ଉପରେ କ୍ଲିକ୍ କଲେ, ଯେମିତି ଆପଣ ୟା ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିବି, ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ, ଡାଉନଲୋଡ଼ିଂ ଆପଣଙ୍କର ହେଉଛି। ଠିକ୍ ଅଛି, ଡାଉନଲୋଡ଼ିଂ ଆପଣଙ୍କର ଓପେନ୍ ହେଇଗଲା। ଏବେ ଦେଖନ୍ତୁ, ଏଇଠି ସବୁ ଜିନିଷ ଆପଣଙ୍କ ଲେଖା ହେଇଛି, କେମିତି ଆପ୍ଲାଏ କରିବେ ବାଗେରା ବାଗେରା ଲେଖା ହେଇଛି। ୟାକୁ ନ କ୍ଲିକ୍ କରିକି ୟା ଉପରେ ଆପଣଙ୍କର କ୍ଲିକ୍ କରିଦେବେ। ଏଇଠି ନୋଟିଫିକେସନ୍ଟା ଆପଣଙ୍କର ଓପେନ୍ ହେଇଯିବ। ୟା ଉପରେ ଆପଣମାନେ କ୍ଲିକ୍ କରିକି ଦେଖନ୍ତୁ, ଟିକେ ରହିଯିବେ ବୋଧେ, ଟିକେ PDF ଗୁଡ଼ା ଟିକେ ବଡ଼ ବଡ଼ ସାଇଜ୍ର ଅଛି ତ ଟିକେ ଓପେନ୍ ହେବା ପାଇଁ ଟାଇମ୍ ଲାଗୁଛି। ଦେଖିପାରୁଛନ୍ତି? ଦେଖନ୍ତୁ, ଆମର ବିଏଡ଼୍ର ଦେଖନ୍ତୁ କୋଡ଼୍ କ'ଣ ଲେଖିଦେଇଛନ୍ତି, ସେଇ ଜିନିଷଟା। ଆମର ବିଏଡ଼୍ର କୋଡ଼୍ ହେଉଛି ଏଇଟା COQP03। ସେଠି ବିଏଡ଼୍ ନ ଶୋ କରିକି ଏଜୁକେସନ୍ ଶୋ କରିବ। କ'ଣ ପ୍ରୋବ୍ଲେମ୍ ଆପଣଙ୍କର? ହେଲେ ବି ସାର୍, ଏତେ ଗୁଡ଼ା ଭିଡ଼ିଓ ବନେଇଲି, ହେଲେ ବି ଦେଖୁନାହାନ୍ତି ନା? ଦେଖିବୁନି, କ'ଣ କରିବେ? କିଛି କରିହେବନି ଆଜ୍ଞା, ମୁଁ ଗାଇଡ଼ କରିଦେଉଛି କ'ଣ କରିବେ କ'ଣ ନାହିଁ। ଯେମିତି ବୁଝିପାରିଲେ ନା, ମ୍ୟାକ୍ସିମମ୍ କଲେଜ ମାନଙ୍କରେ ଡାଇରେକ୍ଟଲି ବିଏଡ଼୍ ଶୋ କରିବ, ଯେଉଁଠି ବିଏଡ଼୍ ଶୋ କରୁନି ଏଜୁକେସନ୍ ଶୋ କରିବ। ଆପଣ ନିଜେ ନିଜେ ଚେକ୍ କରିପାରିବେ ଯେ ଏଠି ୱେବସାଇଟ୍କୁ ଗଲା ପରେ ଗୋଟେ ଗୋଟେ ୟୁନିଭର୍ସିଟିରେ ଆପଣ ଚେକ୍, ଧର ଦେଖନ୍ତୁ, ଧରାଯାଉ ମୁଁ ଆପଣଙ୍କୁ କହିବି ଝାଡ଼ଖଣ୍ଡ, ଏଇଠି କେଉଁଠି କ୍ଲିକ୍ କରିବେ। ଦେଖନ୍ତୁ, ପୁଣି ନ ଦେଖେଇଲେ ଆପଣମାନେ ସେଟା ବୁଝିପାରିବେନି। ୱେବସାଇଟ୍କୁ ଗଲା ପରେ ଏଇଠି ୟୁନିଭର୍ସିଟିଜ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ସବୁ ୟୁନିଭର୍ସିଟି ଆସିଲା। ଏଇଠି ୟୁନିଭର୍ସିଟି ଯେଉଁ ଆସୁନି କିରେ, ଏଇଠି ତୁମେ ଚେକ୍ କରିପାରିବ। ଝାଡ଼ଖଣ୍ଡ ପାଇଁ ଝାଡ଼ଖଣ୍ଡ ଉପରେ କ୍ଲିକ୍ କଲ, ଠିକ୍ ଅଛି, କ୍ଲିକ୍ କଲ। ଏବେ ଦେଖିଦିଅ ଝାଡ଼ଖଣ୍ଡର ଯେଉଁ ବିଏଡ଼୍ଟା କେଉଁଥିରେ ଆସିବ। ଦେଖ, ଡାଇରେକ୍ଟଲି ବିଏଡ଼୍ ଶୋ କରିବନି, ବିଏଡ଼୍ ବଦଳରେ ଶୋ କରିବ ଏଜୁକେସନ୍। ଏଜୁକେସନ୍ ମାନେ ଏଜୁକେସନ୍ର PG ନୁହେଁ, ଏଜୁକେସନ୍ ମାନେ ହେଉଛି ବିଏଡ଼୍। ବିଏଡ଼୍ ଲେଖା ହେଇଛି ପରା, ଏଇ କୋଡ଼୍ଟା ଆସିବ। ବୁଝିଗଲରେ? କାଇଣ୍ଡଲି ସାଙ୍ଗମାନଙ୍କୁ ଜଣେଇ ଦିଅ ଆଉ କାଇଣ୍ଡଲି ଆପ୍ଲାଏ ମଧ୍ୟ କରିଦିଅ। ଆଉ ବୁଝିପାରିଲନି, ଆଉ କିଛି କରିହେବନି। ଠିକ୍ ଅଛି, CUET BEd ଆପଣଙ୍କର ଗଲା, ଡେଲି କ୍ଲାସ୍ ଆପଣଙ୍କର ଆପ୍ଲିକେସନରେ ହେଉଛି ଗଲା। ଏବେ ଇଗ୍ନୁ ସମ୍ପର୍କରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଇଗ୍ନୁରେ ବର୍ତ୍ତମାନ ଆପଣମାନେ +3, PG ତାର ଆଡ଼ମିସନ୍ ଚାଲିଛି। ଏଥିରେ ସାର୍ କିଛି କିଛି ପିଲା, ସାର୍ ଆମର କେମିତି କେତେ ଟଙ୍କା ଦେବା ପାଇଁ ପଡ଼ିବ, ସାର୍ କ'ଣ ଡେଲି କଲେଜକୁ ଯିବା ପାଇଁ ପଡ଼ିବ, ଏଣ୍ଟ୍ରାନ୍ସ ହେବ? ଆରେ କିଛି ନାହିଁ, ଡିଷ୍ଟାନ୍ସ ଏଜୁକେସନ୍ ପରା ସମସ୍ତେ କରିପାରିବେ। କୌଣସି ବି ଆପଣଙ୍କର କଲେଜକୁ ଯିବା ପାଇଁ ପଡ଼ିବନି। ଖାଲି ଆପ୍ଲିକେସନ୍ ଫର୍ମ ପକାଇଦେବୁ, ତାପରେ ଖାଲି 6 ମାସକୁ 6 ମାସ କିମ୍ବା ବର୍ଷକୁ ଥରେ ଆପଣଙ୍କର ଇଚ୍ଛା ଯେବେ ପରୀକ୍ଷା ଦେବା ପାଇଁ ଚାହିଁବେ ଦେଇପାରିବେ, no problem. Distance education. Sir, ଆମର OSOU ଆଉ ଇଗ୍ନୁ ମଧ୍ୟରେ କ'ଣ ଡିଫରେନ୍ସ? OSOUରେ ଓଡ଼ିଆରେ ପଢ଼ି ହୁଏ, ସବୁ ଜିନିଷ ଓଡ଼ିଆରେ। ଇଗ୍ନୁରେ ଇଂଲିଶ ଆଉ ହିନ୍ଦୀରେ ଅଛି, ଓଡ଼ିଆ ନାହିଁ। ଯାହା ପଢ଼ିବେ ଇଂରାଜୀରେ ଲେଖିବେ କିମ୍ବା ହିନ୍ଦୀରେ, କିନ୍ତୁ OSOUରେ ଖାଲି ଓଡ଼ିଆରେ। ବଟ୍ OSOU ବର୍ତ୍ତମାନ ଆଡ଼ମିସନ୍ ହେଉନି, ଇଗ୍ନୁର ବର୍ତ୍ତମାନ ଆଡ଼ମିସନ୍ ଚାଲିଛି। କେମିତି ଆଡ଼ମିସନ୍ କରିବେ? ଗୁଗୁଲରେ ସର୍ଚ୍ଚ କରିବେ, ଆପଣଙ୍କର ଇଗ୍ନୁ ଆଡ଼ମିସନ୍ ସର୍ଚ୍ଚ କରିବେ। କିଛି ବି ଏଣ୍ଟ୍ରାନ୍ସ ନାହିଁ, କିଛି ନାହିଁ, ଡାଇରେକ୍ଟ ଆଡ଼ମିସନ୍। ଠିକ୍ ଅଛି, ଯେଉଁ ପ୍ରଥମ ୱେବସାଇଟ୍ଟି ଆପଣଙ୍କର ଆସିବ ୟା ଉପରେ କ୍ଲିକ୍ କରିବେ। ଯେମିତି ୟା ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଇଠି ଲାଷ୍ଟ ଡେଟ୍ ଆପଣଙ୍କର 31 ଜାନୁଆରୀ ରହିଛି, ତ 31 ଜାନୁଆରୀ ପୂର୍ବରୁ ଯେମିତି ଆପ୍ଲାଏ କରିଦେବେ। ଏବେ ଦେଖନ୍ତୁ, ଉପର ପଟେ ଲେଖା ହେଇଛି ନା ଆପଣଙ୍କର ପ୍ରୋଗ୍ରାମ ଇନଫର୍ମେସନ୍, ଏଇ ପ୍ରୋଗ୍ରାମ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ। ଆଉ ଗୋଟେ ଦେଖନ୍ତୁ, ଆପଣମାନେ ଆଡ଼ମିସନ୍ କଲେ, ଧରାଯାଉ ଆପଣଙ୍କର କନଫର୍ମେସନ୍ ଆସିନି, ୱେଟ୍ କରିବେ। କନଫର୍ମେସନ୍ ପାଖାପାଖି 15ରୁ ମାସେ ଦିନ ଭିତରେ କନଫର୍ମେସନ୍ ହେଇଯିବ, କିଛି ଅସୁବିଧା ନାହିଁ। ସାର୍ କେଉଁଠି ପଢ଼ିବେ? ଆପଣଙ୍କର ଘର ପାଖରେ ଥିବ ଯେରେ ଷ୍ଟଡି ସେଣ୍ଟର, କଲେଜ ଗୁଡ଼ା ନାହିଁ କି, ସେଇଠି ଆପଣଙ୍କର ପଢ଼ାଯାଏ। ମାନେ ସ୍କୁଲକୁ କିମ୍ବା କଲେଜକୁ ଯିବା ପାଇଁ ପଡ଼ିବନି। ସାର୍ ବହି ଆସିନି? ବହି ଆପଣଙ୍କର ଅଟୋମେଟିକାଲି ଆସେ। ଆମେ ତ ଅନଲାଇନରେ ପଢ଼ିକି ପରୀକ୍ଷା ଦେଇଦେଉ ନିଜେ ନିଜେ। ହେଲା, ଯଦି ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କର କନଫର୍ମେସନ୍ ହେଇନି ଆଉ ଆପଣ କ୍ୟାନସେଲ୍ କଲେ ଆଡ଼ମିସନ୍କୁ, ସବୁ ଟଙ୍କା ରିଫଣ୍ଡ ହେଇଯିବ। କନଫର୍ମେସନ୍ର 15 ଦିନ ମଧ୍ୟରେ ଯଦି ଆପଣ ଆଡ଼ମିସନ୍ କ୍ୟାନସେଲ୍ କଲେ, ଦେନ୍ 500 ଟଙ୍କା କଟିକି ବାକି ଟଙ୍କା ଆପଣଙ୍କର ରିଫଣ୍ଡ ହେଇଯିବ। ଯଦି 16 ଦିନରୁ 90 ଦିନ ମଧ୍ୟରେ କ୍ୟାନସେଲ୍ କଲେ, 1000 ଟଙ୍କା କଟିକି ବାକି ସବୁ ଟଙ୍କା ଆପଣଙ୍କୁ ରିଫଣ୍ଡ ମିଳିଯିବ। 3 ମାସ ପରେ ଯଦି ଆପଣ କ୍ୟାନସେଲ୍ କରିବେ, କୌଣସି ବି ଟଙ୍କା ଆପଣଙ୍କୁ ରିଫଣ୍ଡ ହେବ ନାହିଁ। ଏବେ ଦେଖନ୍ତୁ କ'ଣ କରିବେ। ଏଠି ପ୍ରୋଗ୍ରାମ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ। କେମିତି ରେଜିଷ୍ଟ୍ରେସନ୍ କରିବେ? ୟା ଉପରେ କ୍ଲିକ୍ କରିକି ଆଡ଼ମିସନ୍ କରିପାରିବେ। ଆପଣଙ୍କର କିଛି କିଛି ପିଲା, ସାର୍ ଆମର ନର୍ମାଲ PG, normal +3, IGNOU +3, IGNOU PG ମଧ୍ୟରେ କ'ଣ ଡିଫରେନ୍ସ ଅଛି? କିଛି ନାହିଁ, ସେମ୍ ସାର୍ଟିଫିକେଟ୍, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେଉଁମାନେ BEd କରିବା ପାଇଁ ଚାହୁଁଛନ୍ତି, ସ୍କୁଲ ସବଜେକ୍ଟ ରଖିବରେ ହେଲା, ସ୍କୁଲ ସବଜେକ୍ଟ ରଖିବ ଆଉ ଗ୍ରାଜୁଏସନ୍ କରିବ ହେଲା, ନହେଲେ ଅସୁବିଧା। ଏବେ ଦେଖ, ପୁଣି ସ୍କୁଲ ସବଜେକ୍ଟ କ'ଣ, ୟୁଟ୍ୟୁବରେ ସର୍ଚ୍ଚ କରିବ school subject by Laxmidhar sir. ଏବେ ଏଇଠି ଲେଖା ହେଇନି ସର୍ଚ୍ଚ ଫର୍ ପ୍ରୋଗ୍ରାମ, ୟା ଉପରେ କ୍ଲିକ୍ କରିବ। ଆଉ ଧରାଯାଉ ଆପଣ +3 କରିବେ, କେଉଁଥିରେ କରିବେ ଆପଣଙ୍କର ଇଚ୍ଛା, ମୁଁ ଆଉ କ'ଣ କହିବି। ପଲିଟିକାଲ ଆପଣ ଧରାଯାଉ ଆପଣ କହିବେ ସାର୍ ମୁଁ ହିଷ୍ଟ୍ରିରେ କରିବି, ହିଷ୍ଟ୍ରି ଦେଖିଦିଅ। ହିଷ୍ଟ୍ରି ଲେଖିଲ, ଦେଖ ଆସିଗଲା। ଏଇଟା ହେଉଛି ବ୍ୟାଚଲର ଅଫ୍, ଦେଖ ଏଇଟା ହିଷ୍ଟ୍ରି ଅନର୍ସରେ ଆପଣ +3 କରିବେ ଆଉ ଏଇଟା PG ଆପଣ କରିବେ ହିଷ୍ଟ୍ରିରେ ଲେଖା ହେଇଛି। ଆପଣ ଏ ରିଡ୍ ମୋର୍ ଉପରେ କ୍ଲିକ୍ କରିବେ ଆଉ ପଢ଼ିବେ କେତେ ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ, 3 ବର୍ଷିକିଆ କୋର୍ସ, ଗ୍ରାଜୁଏସନ୍ 3 ବର୍ଷିକିଆ, +2 ପାସ୍ କରିଥିଲେ ଆପଣ କରିପାରିବେ। 4900 ଟଙ୍କା ଗୋଟେ ବର୍ଷ ପାଇଁ ପଡ଼ିବ, 3 ବର୍ଷ ପାଇଁ ଆପଣଙ୍କର ଇଣ୍ଟୁ 3 କରିଦେବେ, ଯାହା ଖର୍ଚ୍ଚ ସେଇଟା ହେଉଛି ଆପଣଙ୍କର ଖର୍ଚ୍ଚ। ସେମିତି PG ପାଇଁ ମଧ୍ୟ ପଢ଼ିପାରିବେ, କେଉଁ କେଉଁ କଲେଜରେ ଅଛି ତାହା ମଧ୍ୟ ଲେଖା ହେଇଛି। କାଇଣ୍ଡଲି ଦେଖିଦିଅନ୍ତୁ, ସାଙ୍ଗମାନଙ୍କୁ ଜଣାନ୍ତୁ। ହେଲା, ସାର୍ ମୁଁ କେଉଁ ସବଜେକ୍ଟରେ PG କଲେ ଭଲ ହେବ? ଆପଣଙ୍କର ଇଚ୍ଛା। ଦେଖନ୍ତୁ, ଇଗ୍ନୁରେ କୌଣସି ବି ସବଜେକ୍ଟରେ ଆପଣ PG କରିପାରିବେ, ନୋ ପ୍ରୋବ୍ଲେମ୍। ବଟ୍ ମୁଁ କୁହେ ଯେ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍କୁ ଫଲୋ କଲେ ଭଲ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ କ'ଣ କେମିତି ଜାଣିବୁ? ଗୁଗୁଲରେ ଲେଖିବେ ସାମ୍ସ PG, ଲେଖିବେ ଆପଣଙ୍କର ସାମ୍ସ PG ଲେଖିବେ, ଗୁଗୁଲରେ ସର୍ଚ୍ଚ କରିବେ। ଯେଉଁ ପ୍ରଥମ ୱେବସାଇଟ୍ଟି ଆସିଲା ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିବେ ଲେଖା ହେଇଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ୟା ଉପରେ ଆପଣ କ୍ଲିକ୍ କରିବେ। ଏବେ କେଉଁ ସବଜେକ୍ଟରେ PG କରିବେ? +3 ପାଇଁ କିଛି ନାହିଁ, PG ପାଇଁ କଥା କହୁଛି। ହେଲା, ଧରାଯାଉ ଆପଣ କହିବେ ସାର୍ ମୁଁ କରିବି ଇଂଲିଶରେ PG, ଇଂଲିଶକୁ ସିଲେକ୍ଟ କଲେ, ସୋ ଉପରେ କ୍ଲିକ୍ କଲେ, ଦେଖନ୍ତୁ ଲେଖା ହେଇଛି କେବଳ ଆର୍ଟସ ଷ୍ଟ୍ରିମ୍ର ପିଲାମାନେ ଆପଣଙ୍କର ଇଂଲିଶରେ PG କରିବେ ଲେଖା ହେଇଛି। ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍, ବଟ୍ ଇଗ୍ନୁର କିଛି ରୁଲ୍ ନାହିଁ। ଆପଣଙ୍କର ଇଚ୍ଛା ଯାହା କରିବେ କରନ୍ତୁ, ଆପଣଙ୍କର ଇଚ୍ଛା। ଧରାଯାଉ ଆପଣମାନେ କହିବେ ସାର୍ ମୁଁ କରିବି ସାଂସ୍କ୍ରିଟରେ PG କରିବି, ଏଇଠି ସୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ସାଂସ୍କ୍ରିଟରେ କେଉଁମାନେ ଆପଣଙ୍କର PG କରିପାରିବେ ନା, ଯେଉଁମାନେ ଗ୍ରାଜୁଏସନରେ ଆପଣଙ୍କର ସାଂସ୍କ୍ରିଟ ନେଇକି ପଢ଼ିଛନ୍ତି ସେଇମାନେ ସାଂସ୍କ୍ରିଟରେ PG କରିପାରିବେ ଲେଖା ହେଇଛି। ବଟ୍ ଧରାଯାଉ ଆପଣ ପଲିଟିକାଲ ସାଇନ୍ସରେ PG କରିବେ, ସିଲେକ୍ଟ କଲେ ସୋ ଉପରେ ଏନି ଗ୍ରାଜୁଏଟ୍, କେହି ବି ପିଲା ଆପଣଙ୍କର ପଲିଟିକାଲ ସାଇନ୍ସରେ ପିଜି କରିପାରିବେ। ଧରାଯାଉ ଆପଣ କହିବେ, ସାର୍ ମୁଁ ଓଡ଼ିଆରେ କରିବି। ଓଡ଼ିଆ ଇଗ୍ନୋରେ ତ ଓଡ଼ିଆ ନାହିଁ, ତ କେବଳ ଆର୍ଟସ ପିଲାମାନେ, ଓଡ଼ିଆ ପଢ଼ିଥିବେ ଯିଏ, ସେ କରିପାରିବ। ଆଉ ଲେଖା ହେଇଛି, ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you, Jay Jagannath, ଧନ୍ୟବାଦ, thank you.